ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ। କେମିତି ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ ଆଉ ମା ମଙ୍ଗଳାଙ୍କର କୃପାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ, ସମସ୍ତଙ୍କର ହେଲ୍ଥ ନିଶ୍ଚିତ ଭାବରେ କେୟାର କରୁଥିବେ। ନିଜକେ, ନିଜର ଲୋକଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ, ହେଲ୍ପ କରୁଥିବେ, ସହଯୋଗ କରୁଥିବେ। ଜୟ ମା ଆଦିଶକ୍ତି। ମାଙ୍କର ମେସେଜ କାଣା ଏ, ଆମେ ଏନେ ଦେଖମା। ଓମ୍ ଦୁମ୍ ଦୁର୍ଗାୟ ନମଃ। ଜୟ ମା ଆଦିଶକ୍ତି। ଏ ଜାଗାରେ ଦେଖୁନ୍, ଆପଣଙ୍କର ମାଇଣ୍ଡରେ ବୋଧେ ନିଶ୍ଚିତ ଭାବରେ ଆସୁଥିବା ଯେ ଆପଣ କିଛି ନା କିଛି ଗୋଟେ କରତେ, କିଛି ଗୋଟେ କାମ କରତେ ହେଲା। କିଛି ଗୋଟେ ଯେନ୍ଟା ବି କରୁଛନ୍, ସେଟା ୱାର୍କ ନାଇଁ କରବାର୍। ଆପଣ ଯେନ୍ ମନ୍ତ୍ର ପାଠ କରୁଛନ୍, ଯେନ୍ ଜପ କରୁଛନ୍, ଆପଣକେ ଲାଗୁଛେ ଯେ ସେଟା କାମ ନାଇଁ ଦେବାର୍ ନିଶ୍ଚିତ ଭାବରେ ହେଲା। ତ ଏଇ ଜାଗାରେ ଆପଣଙ୍କର ବସବାର୍, ଆପଣଙ୍କର ମେଡ଼ିଟେସନ୍ କରବାର୍ ମୁଦ୍ରା, ଆପଣଙ୍କର ଏଇ ଜାଗାରେ ଯାହା ବି ଆପଣ ପୂଜା କରୁଛନ୍, ଯାହା ବି ମାଙ୍କର ମଙ୍ଗଳାଙ୍କର ଯାହାକର ସ୍ମୃତି କରୁଛନ୍, ମେ ବି ଆପଣଙ୍କର ସେତ୍କି ତକ୍ ନାଇଁ ହେବାର୍। ସେଥିଲାଗି ଆପଣ ଆଉ ଗୋଟେ ଜିନିଷ୍, ଆପଣ କର୍ମ କରିତେ ଚାଲୁନ୍। ଆପଣ ଯଦି ଭାବୁଥିବେ ଆଜି ହେଲା କାଇଁ, ଆଜି ହେବା କାଇଁ, ଜିନିଷ୍ ମୁଇଁ ଦେଖିବି କାଇଁ, ନାଇଁ, ଫାଷ୍ଟ କର୍ମ କରୁନ୍, ସବୁ ମାଙ୍କର ଉପରେ ଛାଡ଼ି ଦିଅନ୍, ମା ନିଜେ କରିବେ ସବୁ ଜିନିଷ୍। ଏ ଜାଗାରେ ଆଉ ଗୋଟେ ଜିନିଷ୍, ଆପଣ ଗୋଟେ ଏମିତି କିଛି ଗଲତି କରୁଛନ୍ ଯେନ୍ଟାକି ମା ଆପଣଙ୍କୁ ନିର୍ଦ୍ଦେଶ ଦଉଛନ୍, ଯେନ୍ଟାକି ଆପଣ ନାଇଁ କରବାର୍ କଥା। ମେ ବି ଆପଣଙ୍କର ପାର୍ଟନର, ସ୍ୱାମୀ, ସ୍ତ୍ରୀ, ତାଙ୍କେ ଗୋଟେ କିଛି ନା କିଛି ଏମିତି ବିହେଭ୍ କରୁଛନ୍ ଯେନ୍ଟାକି ବର୍ତ୍ତମାନ ଆପଣକେ କରବାର୍ କଥା ନାଇଁ। ସେ ଆପଣଙ୍କର ଭୁଲ ଆପଣ ନିଜେ ଜାନବେ। କାହାକେ ତ ଆପଣ ନାଇଁ କହିବାର୍, କିନ୍ତୁ ନିଜେ ସ୍ୱୀକାର କରବେ ଏଇ ଭୁଲକେ, କାହିଁକି ଇନେ ମାଙ୍କର ନିର୍ଦ୍ଦେଶ ହେ। ଆପଣ କିଛି ନା କିଛି ଗଲତି କରୁଛନ୍, ପଛେ ସେ ନିଜେ ଫେର୍ ରିଏଲାଇଜ୍ କରୁଛନ୍ ଯେ ଏଇ ଜିନିଷଟା କରିଦେଲି, ଭୁଲ ହେଇଗଲା ବୋଲି। ଆପଣଙ୍କର ମେମୋରିକେ ଟିକେ ଆର୍ ଟିକେ ସାର୍ପ କରୁନ୍। କିଛି ନା କିଛି ଆପଣ ୟାଦଦାସ୍ତ କମଜୋର ହେଇଯାଉଛେ, ଭୁଲି ଯାଉଛନ୍ ଆପଣ ହେଲା ଏଇ ଜାଗାରେ। ଆର୍ ଆପଣଙ୍କର ରାଗ ହିଁ ଆପଣଙ୍କର ତାର୍ ମାନେ ସମୟକେ ନଷ୍ଟ କରୁଛେ। ରାଗବାରଟା କଣ୍ଟ୍ରୋଲ କରୁନ୍। ଆଉ ଏଇ ଜାଗାରେ ଆଉ ଗୋଟେ ଜିନିଷ, ଏଇ ଜାଗାରେ ମାଙ୍କର ନିର୍ଦ୍ଦେଶ ଆଉ ଗୋଟେ, ଆପଣ କିଛି ନା କିଛି ଦେବାର କଥା। ଆପଣଙ୍କର କିଛି ନା କିଛି ରହିଯାଉଛେ ମାନସିକ, ସବୁ କଥାରେ ମାନସିକ କରି ବସୁଛନ୍ ଆପଣ। ମାନସିକ ନାଇଁ କରବେ କୌଣସି କଥାରେ। ବାସ୍ ମାଙ୍କର ଇଚ୍ଛା ଏ, ଏଇ ଜିନିଷଟା ମୋର୍ ସାଙ୍ଗେ ହେବାର ଥିଲା, ମାଙ୍କର କୃପା ଏ। ଯଦି ମାଙ୍କର ବର୍ତ୍ତମାନ ମୋର୍ ସମୟ ଖରାପ ଚାଲିଛେ, ମା ଯଦି ମୋର୍ ଗୁହାରି ନାଇଁ ଶୁଣବାର ବେଲେ ନିଶ୍ଚିତ ଭାବରେ ମୋର୍ ଆଗକେ ଭଲ ଅଛେ। ବର୍ତ୍ତମାନ ପିରିୟଡ଼ରେ ମୁଇଁ କାର୍ ଲାଗି ନେଗେଟିଭ୍ ଥଟ୍, ନେଗେଟିଭ୍ ଥିଙ୍କିଂ କିଛି ନାଇଁ କରେ, ଏଇ ଜିନିଷ ଆପଣଙ୍କର ଭାବବାର କଥା। ଆଉ ଆପଣ ଛୋଟ ଛୋଟ କଥାରେ ମାନସିକ ବହୁତ କରସନ୍ ହେଲା, ଆଉ ମାନସିକ କରସନ୍ ଆର୍ ମାଙ୍କର ଭୁଲି ଯାଏସନ୍ ମାନସିକ କରି କରି। ତ ନିଶ୍ଚିତ ଭାବରେ ଆପଣ ଯାହା ମାନସିକ କରୁଛନ୍, ତାକେ ନିଜର ମାନସିକକେ ପୂରଣ କରୁନ୍ ଫାଷ୍ଟ, ତେବେ ଯାଇକରି ଆପଣଙ୍କର ଲାଇଫ୍ରେ ଆପଣକେ ଲାଗୁଛେ ଯେ ମୁଇଁ କିଛି ନାଇଁ ହେଇପାରବାର୍ ମୋର୍ ଲାଗି, କି ମତେ କେହି ଭ୍ୟାଲ୍ୟୁ ନାଇଁ କରବାର୍, ଏଇ ଜିନିଷ ଆପଣଙ୍କର ଭିତରେ ଯେନ୍ ଗୋଟେ ଅଛେ, ସେଟା ଧୀରେ ଧୀରେ ସବୁ ପୁରା ହେଇଯିବା। ଆଉ ଆପଣ ନିଶ୍ଚିତ ଭାବରେ ଯଦି ମାଙ୍କର ମନ୍ତ୍ର ଜାପ କରୁଛନ୍ ହେଲା, ଜପ କରୁଛନ୍ ମାଙ୍କର ମନ୍ତ୍ର ଆଉ ବାବାଙ୍କର ମନ୍ତ୍ର ରୁଦ୍ରାକ୍ଷରେ କରୁନ୍। ଆଉ ମାଙ୍କର ମନ୍ତ୍ର ଯଦି କରୁଛନ୍ ବେଲେ ପୁଷ୍କର ମାଳା ଏସି, ଆପଣ ଜାଣିଥିବେ ପୁଷ୍କର ମାଳା, ସେ ପୁଷ୍କର ମାଳାରେ ଜପ କରିବେ। ଆପଣ ଇଆଡ଼ୁ ସିଆଡ଼ୁ କିଛି କିଛି ବୋଧେ କରୁଛନ୍ ଯେନ୍ଟାକି ବର୍ତ୍ତମାନ ଆପଣଙ୍କର କଲାଟା ବିଫଳ ହେଇଯାଉଛି, ସେଟା ସକ୍ସେସ୍ ନାଇଁ ହେଇପାରବାର୍। ତ ଏଇ ଜିନିଷ ଆପଣକେ ଟିକେ ବହୁତ ଧ୍ୟାନ ଦେବାକେ ପଡ଼ବା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖମା ଟାରୁ ମାଧ୍ୟମରେ ଆପଣଙ୍କର ଲାଇଫରେ କାଣା ମା ସନ୍ଦେଶ ଦଉଛନ୍। ଜୟ ମା ଆଦିଶକ୍ତି। ବହୁତ କିଛି ଚିନ୍ତା କରୁଛନ୍, ବହୁତ କିଛି ଚିନ୍ତା କରୁଛନ୍, କିନ୍ତୁ ଶାରୀରିକ କଷ୍ଟ, ଆପଣକେ ବୁଝବାର ଲୋକ କେହି ନାଇଁ ନା। ଯାହାକେ ଆପଣ ଭାବୁଛନ୍ ବୁଝବେ ବୋଲି କରି ଆପଣ ତାଙ୍କ ଲାଗି କରୁଛନ୍, କିନ୍ତୁ ଆପଣ ପୁରା ଯେତ୍କି ପାରୁଛନ୍, ପୁରା ଲାଷ୍ଟ ତକ୍ ଆପଣ ତାଙ୍କ ଲାଗି କରୁଛନ୍, କିନ୍ତୁ ଆପଣଙ୍କର ବିଲକେ ଆପଣଙ୍କର ନିଜର କେହି ନାଇଁନ। ଏଇ ଜାଗାରେ ଆପଣଙ୍କର ନିଜର କେହି ନାଇଁ ନା। ଆପଣକେ ଲାଗୁଛେ ଯେ ଏଇ ସମୟଟା ଏମିତି ଯେ ମତେ ଏକଲା କରିଦେଲା, ମୁଇଁ ବର୍ତ୍ତମାନ ଏକଲା ହେଇଗଲି, ଏଇ ପିରିୟଡ଼ରେ ସମସ୍ତେ ମୋର୍ ଲାଗି ନେଗେଟିଭ୍ ହେଇଯାଉଛନ୍, ଏଇସବୁ ଆପଣକେ ଲାଗୁଛେ ହେଲା। ମୁଇଁ ଯେତ୍କି ଖର୍ଚ୍ଚ କଲେ ବି, ଯେତ୍କି ଯାହା କଲେ ବି ମୋର୍ ଘର ଶାନ୍ତି ନାଇଁ ନା, ମୋର୍ ଘରେ ସବୁବେଲେ ଅଶାନ୍ତି ଲାଗି ରହୁଛେ। ଆଉ ଆପଣଙ୍କର ଥଟ୍ରେ ଏଇ ଜିନିଷଟା ମାନେ ଆସୁଛେ, କିନ୍ତୁ ବର୍ତ୍ତମାନ ଆପଣକେ ଆଉ ଥରେ କହିବି, କାର ଏନର୍ଜି ଯେ କାର ଲାଗି ଏଇଟା ମେସେଜ ଯେ ଆପଣ ନିଶ୍ଚିତ ଭାବରେ ଏଇଟା ମୋଟା ବୋଲିକରି ଜାଣିପାରିବେ ଆପଣ, ହେଲା। ତ ଇ ଜାଗାରେ ଆପଣ ଦେଖୁନ୍, ଆପଣ ଯେହେତୁ ଗୋଟେ ବର୍ତ୍ତମାନ ଆପଣଙ୍କର ଲାଇଫରେ ଆପଣଙ୍କର ସମୟ ଚକ୍ର ଏନ୍ତା ଚାଲୁଛି ଯେ ବୁଧ, ହେଲା, ବୁଧ ଯେନ୍ଟାକି ଆପଣଙ୍କର ଅଛନ୍ ଗ୍ରହ, ଆପଣକେ ଜ୍ଞାନ ତ ଦଉଛନ୍, ବୁଦ୍ଧି ତ ଦଉଛନ୍, କିନ୍ତୁ ଆପଣ ଆର୍ ଗୋଟେ ଜିନିଷ ଲକ୍ଷ୍ୟ କରିବେ ଯେ ଆପଣ ଯେନ୍ଟା ଚିନ୍ତା କରିଦେସନ୍ ମାଇଣ୍ଡରେ, ସେ ଜିନିଷ ଆପଣଙ୍କର ହେଇଯାଉଛି, ହେଲା, ହେଇଯାଉଛି। କିନ୍ତୁ ନେଗେଟିଭ୍, ପଜିଟିଭ୍ ନେଇ, ନେଗେଟିଭ୍। ନେଗେଟିଭ୍ ଆପଣ ଯାହା ଭାବିଦେଲେ, ସେ ଜିନିଷ ଯାହାର ଲାଗି ବି ଭାବିଦେଲେ, ଇଭେନ୍ ଆପଣଙ୍କ ଲାଗି ବି ଭାବିଦେଲେ, ସେ ଜିନିଷ ପୁରା ହେଇଯାଉଛି। ତ ଏଇ ଜାଗାରେ ଆପଣଙ୍କର ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣ କିଛି ନେଗେଟିଭ୍ ଥଟ୍ ଥିଙ୍କିଂ ନାଇଁ ଆଣୁନ୍, ପଜିଟିଭଲି ଭାବୁନ୍ ଆଉ ଜୀବନରେ ଯାହା ଭାବୁଛନ୍, ସେଟା ନିଶ୍ଚିତ ଭାବରେ ମିଳବା। ଯେନ୍ଟା ନେଗେଟିଭ୍ ଭାବସୁଁ ଆମେ, ସେଟା ଟିକେ ଆଘ ମିଲି ଯାଏସି, କିନ୍ତୁ ଯେନ୍ଟା ଆମେ ପଜିଟିଭ୍ ଥିଙ୍କିଂ କରସୁଁ, ସେଟା ଟିକେ ଲେଟ୍ ଲାଗ୍ସି, ହେଲା। କିନ୍ତୁ ଏଇ ଜାଗାରେ ଆପଣକେ ବର୍ତ୍ତମାନ ଟାଇମ୍ ହେଉଛି ସ୍ପିରିଚୁଆଲିଟି। ପ୍ରଭୁଙ୍କର ଉପରେ ବିଶ୍ୱାସ କରୁନ୍, ଆସ୍ଥା କରୁନ୍। ଯାହା ବି କରୁଛନ୍, ଯେନ୍ କର୍ମ ବି କରୁଛନ୍, ସେଟା ବହୁତ ଭାବି ଚିନ୍ତିକିରି କରୁନ୍। ତ ଏଇ ଜାଗାରେ ଆଉ ଗୋଟେ ଜିନିଷ, ଆପଣକେ କିଛି ନା କିଛି ମାଙ୍କର ଦର୍ଶନ, କିଛି ନା କିଛି ଏବେ ବର୍ତ୍ତମାନ ଆପଣଙ୍କର ମାଇଣ୍ଡରେ ଆସୁଛେ, କିଛି ନା କିଛି ଆପଣଙ୍କ ଲାଇଫରେ ଆଗକେ ଟ୍ରାଭେଲ ଦିଶୁଛେ, ହେଲା, ଯେ ଆପଣ କିଛି ନା କିଛି ଯାତ୍ରା କରବା ଲାଗି ଚାହୁଁଛନ୍। ଆପଣଙ୍କର ମାଇଣ୍ଡରେ ଆସୁଛେ, ଲାଗୁଛେ ଆପଣକେ ଯେ ଏତିକି ଇନକେ ଯେ ମୋର ସବୁ ଜିନିଷ ଠିକ୍ ହେଇଯାତା। ଏ ଜିନିଷ ଆପଣଙ୍କର ମାଇଣ୍ଡରେ ଆସୁଛେ। କଷ୍ଟ ଅଛେ, ନେଗେଟିଭ୍ ପିରିୟଡ଼ ଚାଲୁଛେ, ଜୀବନଟା ପୁରା କଷ୍ଟ, କେହି ବୁଝି ନାଇଁ ପାରବାର୍। ଯେତ୍କି ନିଜକେ ସମର୍ପଣ କରିଦେଲେ ବି କେହି ତାମାନେ ଆପଣକେ ବୁଝି ନାଇଁ ପାରବାର୍। ଆପଣଙ୍କର ମନକେ କେହି ବୁଝି ନାଇଁ ପାରବାର୍। ଶାରୀରିକ ପୀଡ଼ା ଆପଣ ବି କଷ୍ଟ ଭୋଗ କରୁଛନ୍, ଯେନ୍ଟାକି ଆପଣକେ ବି ବହୁତ ଇ ଜାଗାରେ ଶାରୀରିକ ପୀଡ଼ା ବି ହଉଛେ। ମେ ବି ଇ ଜାଗାରେ କିଛି ନା କିଛି ଆପଣଙ୍କର ସାଙ୍ଗେ ଦୁର୍ଘଟଣା, ଆପଣଙ୍କର ସାଙ୍ଗେ ଏମିତି କିଛି ଚାଲିଛେ, ଯେନ୍ଟାକି ଆପଣଙ୍କର ଅଣ୍ଟା, ହେଲା, ଅଣ୍ଟାର ଭାଗଟା ବେଶୀ ଦିଶୁଛେ, ଅଣ୍ଟା, ପାଦ, ଯେନ୍ଟାକି ବେଶୀ କଷ୍ଟ ଥିଲା ଭଳିଆ ଦିଶୁଛେ, ହେଲା। ଆଉ ଗୋଟେ ଜିନିଷ, ଆପଣ ଆପଣଙ୍କର ବାଳକେ, ହେଲା, ଆପଣଙ୍କର ହେୟାରକେ ରାପି କରି ଇବାଡ଼ ସେବାଡ଼ ଫିକି ଦେସନ୍ କେଁ, ଫିକି ଦେସନ୍ କେଁ? ଏ ଜାଗାରେ ହେନ୍ତା ଦିଶୁଛେ। କିଛି ନା କିଛି ନେଗେଟିଭିଟି ଆପଣଙ୍କର ଦିଶୁଛେ, ଯେନ୍ଟାକି ବର୍ତ୍ତମାନ ଯଦି ହେନ୍ତି କିଛି କରୁଛନ୍ ଆପଣ, ସେ ଜିନିଷଟା ନାଇଁ କରୁନ୍। କାହିଁଲାଗି ବୋଲେ ସେ ବାଳଟା ନିଶ୍ଚିତ ଭାବରେ କେନାଡ଼େ ନା କେନାଡ଼େ ଉଡ଼ି କରି ଯାଉଛେ ଆରୁ ସେଟା ଆପଣଙ୍କର ନେଗେଟିଭ୍ ସରି ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ ଯେନ୍ଟାକି ଆପଣଙ୍କର ହଉଛେ, ସେ ଜିନିଷଟା ଦିଶେ। ଏଇ ଜାଗାରେ ହେନ୍ତା ଦିଶେ। ବହୁତ ଲୋକ ନିଜର ଭାବନାକେ ବି କଣ୍ଟ୍ରୋଲ କରବାକେ ପଡ଼ବା। ଆଉ ଆପଣଙ୍କର ପାର୍ଟନର ସାଙ୍ଗେ ଆପଣଙ୍କର ଟିକେ ଭଲ ନାଇଁ ଚାଲବାର ବର୍ତ୍ତମାନ। ଆପଣ ଯେତେ ସ୍ନେହ ଦେଲେ ବି ସେ ଆପଣକେ ବୁଝି ନାଇଁ ପାରବାର। ନେଗେଟିଭ ଲାଗୁଛେ ଆପଣକେ, ସବୁ ଜିନିଷ ନେଗେଟିଭ ଲାଗୁଛେ ଆପଣକେ। ଆପଣକେ ଏନ୍ତା ଲାଗୁଛେ ଯେ ବର୍ତ୍ତମାନ ଆପଣଙ୍କର ଲାଇଫରେ ଏକ ତ ଖୁସି ନାଇଁ ନା। ଆପଣଙ୍କର ପାର୍ଟନର, ସ୍ୱାମୀ ସାଙ୍ଗେ, ସ୍ତ୍ରୀ ସାଙ୍ଗେ ଆପଣଙ୍କର ଲାଇଫଟା ଖୁସିରେ ନାଇଁ ଯିବାର, ଦୁଃଖରେ ହିଁ ଯାଉଛି। କିନ୍ତୁ ଆପଣ ବହୁତ ଆଡଜଷ୍ଟ କରୁଛନ୍, ବହୁତ ସ୍ନେହ ଦେବା ଲାଗି, ତାଙ୍କର ଲାଗି ବହୁତ କିଛି କରବା ଲାଗି ଚେଷ୍ଟା କରୁଛନ୍, କିନ୍ତୁ ମେ ବି ସେ ହିଁ ବୁଝି ନାଇଁ ପାରବାର। ଏ ଜାଗାରେ ହେନ୍ତା ଲାଗୁଛେ। କିନ୍ତୁ ଆପଣ ବହୁତ ମ୍ୟାନିଫେଷ୍ଟ କରୁଛନ୍ ୟୁନିଭର୍ସକେ ଆଉ ଆପଣଙ୍କର ମ୍ୟାନିଫେଷ୍ଟ ପୁରା ହେବା। ଏନ୍ତା ନିଜେ ନେଇ ହୁଏ ବୋଲି କରି ଆପଣ ବାସ୍ କରିତେ ଚାଲନ୍। କିନ୍ତୁ ମଝି ମଝିରେ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଯାଏସି, ଯେନ୍ଥିର୍ ଲାଗି ଆପଣ ସବୁ ଠିକ୍ରେ ଚାଲୁଥିସି ଆର୍ ଅଚାନକ ସେ କିଛି ନା କିଛି ଆପଣଙ୍କର ପାଟିରୁ ବାହାରି ଯାଏସି, ହେଲା, ଯେନ୍ଟାକି ସବୁ ଗଡ଼ବଡ଼ କରିଦେସି। ତ ନିଜର ଜିହ୍ୱାକେ ନିଜେ କଣ୍ଟ୍ରୋଲ କର ଏ ଜାଗାରେ। ଆଉ ଆପଣଙ୍କର ଲାଗି ବହୁତ ପଜିଟିଭ ଯେହେତୁ ଅଛେ, ବର୍ତ୍ତମାନ ୟୁନିଭର୍ସ ଆପଣକେ କିଛି ନା କିଛି ପଜିଟିଭ ହିଁ ଦେବେ। ତ ଆପଣ ଗୋଟେ ଛୋଟିଆଟେ କାମ କରୁନ୍, ଯେନ୍ମାନେ ବହୁତ ଲୋକ କରୁଥିବେ ମୁଇଁ ଭାବୁଛେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉନ୍। ଏ ଜାଗାରେ ସୂର୍ଯ୍ୟଙ୍କର ସାଙ୍ଗେ ଆପଣଙ୍କର କନେକ୍ସନ୍ ଅଛି ବର୍ତ୍ତମାନ, ହେଲା। ତ ନିଶ୍ଚିତ ଭାବରେ ଆପଣଙ୍କର ଲାଇଫରେ ଆପଣ ଯେନ୍ଟା ମ୍ୟାନିଫେଷ୍ଟ କରୁଛନ୍, ସେଟା ବି ଚାହିଁବେ। ଆର୍ ଆପଣଙ୍କର ଲାଇଫରେ ଯାହା ବି ଏମିତି କିଛି ଆପଣଙ୍କର, ଆଉ ଗୋଟେ ଜିନିଷ ବି ଦିଶছে, ଏନେ କେତେ ଜଣ ନିଜର ଛୁଆ ଲାଗି ବି ବହୁତ ଟେନସନରେ ଅଛନ୍। ଛୁଆ ଗୋଟେ ଗଲତ ଦିଶା ଧରୁଛନ୍, ଗଲତ ମାର୍ଗ ଦେଖୁଛନ୍ ଛୁଆମାନେ, ଯେନ୍ଟାକି ଆପଣଙ୍କର ମୁଖ୍ୟ ଟେନସନର କାରଣ ହେଲେ ଛୁଆ। ରିଡିଂଟା ସମସ୍ତଙ୍କର ଲାଗି, କାର ପର୍ସନାଲ ତ ନେଇ ସେ। ହେଥିଲାଗି ଯେନ୍ ଏନର୍ଜି, ଯେନ୍ ୟୁନିଭର୍ସ ଯେନ୍ଟା ସେଣ୍ଡ କରୁଛନ୍, ସେଟା ହିଁ ମୁଇଁ ଆପଣକେ କହୁଛେ। ତ ଯଦି ଆପଣଙ୍କର ଛୁଆର କିଛି ଏମିତି ଏ ଜାଗାରେ ଟେନସନ୍ ଦିଶୁଛେ, ତ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ କ୍ଲିଅରଲି କଥା ହଉନ୍, ତାଙ୍କେ ବୁଝାବାର ଲାଗି ଚେଷ୍ଟା କରୁନ୍, ଯେନ୍ଟାକି ଆପଣଙ୍କର କଥାକେ ନିଶ୍ଚିତ ଭାବରେ ସେ ବୁଝବେ, ସୁଧରି ଯିବେ। ଆଉ ଫାଷ୍ଟ ଗୋଟେ ମାଟେ। ନିଜର ଛୁଆକେ ଯଦି ଯେନ୍ତି ନିଜେ ଦେଖବା, ସେ ଜିନିଷ ତାର ଛୁଆ ହିଁ ସେମିତି କରବା। ଆପଣ ଯାହା କରିବେ, ଆପଣ ଯାହା ଆକ୍ଟିଭିଟି କରିବେ, ସେଟା ହିଁ ଆପଣଙ୍କର ଛୁଆ ବି ସେଟା ହିଁ ସେ ଫଲୋ କରବା। ଆପଣଙ୍କର କଥା କେନେ ଦେଖେ, ଆପଣଙ୍କର ଆକ୍ଟିଭିଟି, କେନ୍ ଜାଗାରେ କାର୍ ସାଙ୍ଗେ କେନ୍ତା କଥା ହଉଛନ୍, କେନ୍ ଜାଗାରେ କାହାକେ କେନ୍ ଜିନିଷ ଦଉଛନ୍, କାହାକେ କାର୍ ନାଁରେ କିଛି କହୁଛନ୍, ଏଇ ଜିନିଷ ଛୁଆମାନେ ବେଶୀ ମାର୍କ କରୁଛନ୍। ତ ନିଶ୍ଚିତ ଭାବରେ ଆପଣ ଛୁଆର କିଛି ଏନ୍ତା ଅଛେ ଟେନସନ୍, ଯେନ୍ଟାକି ଆପଣଙ୍କର ଛୁଆ ବିଗଡ଼ୁଛେ ବେଲେ, ନିଶ୍ଚିତ ଭାବରେ ଆପଣ ନିଜକେ ଟିକେ କଣ୍ଟ୍ରୋଲ କରୁନ୍ କେତେଟା କଥାରେ। ହଜବେଣ୍ଡ ସାଙ୍ଗେ ବି ବେଶୀ ଜାଦା ଆର୍ଗୁମେଣ୍ଟ ବି ନେଇ କରିବେ ଏଇ ଜାଗାରେ। ଯଦି ସେ ନେଇ ବୁଝି ପାରବାର୍ ତ ନେଇ ବୁଝି ପାରନ୍ ଏକା। ଜଣେ ଆପଣ ନିଜକେ ଫାଷ୍ଟ ଚେଞ୍ଜ କରିବେ ବେଲେ, ଅଟୋମେଟିକ୍ ଆପଣ ଯେନ୍ କହୁଛନ୍, କହିବାରଟାକେ ନିଜେ କଣ୍ଟ୍ରୋଲ କରିଦିଅନ୍। ସେ ଆପଣ କହିବେ ନାଇଁ ତ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଝଗଡ଼ା ଲାଗ୍ବା କାହିଁ ଯେ, ବାହାରବା କାହିଁ ଯେ? ତ ଏଇ ଜାଗାରେ ଆପଣକେ ବର୍ତ୍ତମାନ ସ୍ପିରିଚୁଆଲି ବୁକ୍ସ ପଢ଼ବାର ଅଛି, ସ୍ପିରିଚୁଆଲି କିଛି ନା କିଛି ଆକ୍ଟିଭିଟି କରବାର ଅଛି। ଆପଣଙ୍କର ସମୟ ମିଳୁଥିବା, ନିଶ୍ଚିତ ଭାବରେ ଆପଣକେ ଘଣ୍ଟେ ଅଧା ଘଣ୍ଟା ତ ମିଳୁଥିବା ଯେମିତି ହେଲେ ବି 24 ଆୱାର ଭିତରୁ। ଇଛନ୍ ଆପଣ ଶୁଇ ଶୁଆ କରି ଯଦି ବି କାଟି ଦଉଛନ୍ ସକାଳର 6 ବଜାନୁ ବି ତ ରାତି 10 ବଜା ତକ, ନିଶ୍ଚିତ ଭାବରେ ବେଳା ଟାଇମଟା ଟିକେ ଯେନ୍ତା ହେଲେ ବି ଆପଣକେ ଟାଇମ୍ ମିଳୁଥିବା ନିଶ୍ଚିତ ଭାବରେ। ତ ଆପଣ ସ୍ପିରିଚୁଆଲି ବୁକ୍ସ ପଢ଼ୁନ୍। ବର୍ତ୍ତମାନ ଆପଣଙ୍କର ନଲେଜ, ୟୁନିଭର୍ସ ବୋଲଛନ୍, ସମୟ ହଉଛେ ନଲେଜର, ସମୟ ହଉଛେ ଜ୍ଞାନର। ଆପଣ ନିଶ୍ଚିତ ଭାବରେ ସେହି ଭାଗବତ ପଢ଼ବେ, ସେଥିରେ ହିଁ ଆପଣଙ୍କର ମାଇଣ୍ଡର ଯେନ୍ କୋଶ୍ଚିନ୍ ଥିବା, ସେଥିରେ ହିଁ ଆନ୍ସର ଆପଣକେ ମିଳିଯିବା। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।